ଜୟ ଜଗନ୍ନାଥ ସାଙ୍ଗମାନେ, ଲୁଟୁ କିଚେନ୍ରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ମିକ୍ସ ଘାଣ୍ଟ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ପରିବାରେ ମୁଁ ସବୁ ପରିବା ନେଇଛି, ଆପଣ ଆପଣମାନଙ୍କ ହିସାବରେ ପରିବା ନେବେ। ମୁଁ ଗରମ ମସଲା ଗୋଟେ ପ୍ରିପେୟାର କରିଛି। ତା ଦେହରେ ଡାଲଚିନି, ଇଲାଇଚି, ଗୋଲମରିଚ ଆଉ ଶୁଖିଲା ଲଙ୍କା ଦେଇକିରି ମୁଁ ଫାଷ୍ଟ ଭାଜୁଛି। ତାପରେ ସେଥିରେ ଟିକେ ଭାଜି ହେଇଗଲା ବେଳକୁ ମୁଁ ଧନିଆ ଆଉ ଜିରା ପକାଇ ଦେଉଛି। ମୁଁ ଜିରା ଆଉ ଧନିଆ ମିକ୍ସ କରି ରଖିଥିଲି, ତାକୁ ବି ପକାଇ ଦେଉଛି। ସେଇଟା ଟିକେ ଭାଜି ହେଇଗଲେ ମୁଁ କାଢ଼ିଦେବି। ମୁଁ କାଢ଼ିଦେଲି। ତାପରେ ରିଫାଇନ୍ ଅଏଲ୍ ପକାଇ ଦେଇଛି, ସେଥିରେ ଟିକେ ଜିରା ପକାଇଲି ଆଉ ତେଜପତ୍ର ଟିକେ ପକାଇଦେଲି। ତେଜପତ୍ର ହେଇଗଲା, ମୁଁ ଏବେ ପରିବା ସବୁ ପକାଇଦେବି। ପରିବା ପକାଇକି ମୁଁ ତାକୁ ଟିକେ ଭଲସେ ଭାଜିବି। ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିଦେଲି। ମୁଁ ସେଥିରେ ହଳଦୀ, ଲୁଣ ଆଉ କଲର୍ ହେବାକୁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇ ଦେଉଛି। ତାପରେ ମୁଁ ତାକୁ ଆଉ ଥରେ ଭଲସେ ଭାଜୁଛି। ଅଦା ଟିକେ କରିକି ମୁଁ ପକାଇ ଦେଉଛି। ଭାଜି ହେଇଗଲାଣି। ମୁଁ ଏବେ ବୁଟ ମଟର ସିଝେଇକି ରଖିଥିଲି ଆଉ ସୋୟାବିନ୍ ବି ମୁଁ ତାକୁ ସିଝେଇକି ରଖିଦେଇଥିଲି। ମୁଁ ତାକୁ ସବୁ ଏବେ ଆଡ଼୍ କରିଦେଉଛି ସେ ପରିବାରେ। ମୁଁ ଟମାଟୋ ଦୁଇଟା ଆଉ ପାଣି ଦେଇଦେଲି। ସିଝିଗଲା ପରେ ମୁଁ ଗରମ ମସଲା ପକାଇବି। ମସଲା ମସଲି ଯେଉଁ ରଖିଥିଲି ପକାଇ ଦେଇଥିଲି ତାକୁ। ଏବେ ହେଇଗଲା, ଏବେ ଧନିଆ ପତ୍ର ପକାଇଦେଲି। ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।